ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସରଗରମ ନିର୍ବାଚନୀ ପରିବେଶ। ବ୍ଲକରୁ ପଞ୍ଚାୟତ ଗାଁ ଗାଁରେ ଜୋରଦାର ପ୍ରଚାର, ଛାଇଯାଇଛି ପୋଷ୍ଟର ବ୍ୟାନର। ଜନତା ଦଳ ଓ ବିଜୁ ଜନତା ଦଳର ଗଡ଼ ରହିଆସିଥିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ବହୁଛି ବିଜେପି ହାୱା। ବାସୁଦେବପୁରରୁ ଏଥର ବିଜେପି ମଙ୍ଗ ଧରିଛନ୍ତି ବାଣୀ କଲ୍ୟାଣ ମହାନ୍ତି। ରାଉତରାୟ ପରିବାର ଦାୟାଦ ତଥା ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ, ଯେ ପୂର୍ବରୁ ବିଜେଡିରେ ହିଁ ଥିଲେ। ଶଙ୍ଖ ଦଳର ଅସନ୍ତୁଷ୍ଟଙ୍କ ସହ ବିଜେପିର ସାଙ୍ଗଠନିକ ଶକ୍ତି, ତା ସାଙ୍ଗକୁ ମୋଦି ଗ୍ୟାରେଣ୍ଟି, ଏସବୁକୁ ପାଥେୟ କରି ଏଥର ବାସୁଦେବପୁରରେ ପଦ୍ମ ଫୁଟିବ ବୋଲି ଆଶା କରୁଛନ୍ତି ଉଭୟ ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ପୁଣି ଭଦ୍ରକ ବିଜେପି ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ଲଗାତାର କ୍ୟାମ୍ପେନ୍ କରି ସମର୍ଥନ ଗୋଟାଉଛନ୍ତି ବାଣୀ କଲ୍ୟାଣ। ଜନସମର୍ଥନ ଅଛି, ବହୁତ ମୁଦ୍ଦା ଅଛି, ଆପଣମାନେ ଦେଖିପାରୁଥିବେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୋଟେ ପରିବାରବାଦ ଭିତରେ ରହିକି ବହୁତ ଅବହେଳିତ ନିଷ୍ପେଷିତ ହୋଇକି ଅଛି, ଏବଂ ଲୋକମାନେ ଆଖି ଖୋଲିଲାଣି ନୂଆ ସକାଳ ପାଇଁ, ଲୋକମାନେ ରାତି ପାଇଲାଣି ନୂଆ ସକାଳ ପାଇଁ ଅପେକ୍ଷା କରୁଛନ୍ତି। ନିଶ୍ଚୟ ଉନ୍ନତି ହେବ, ସେମାନେ ବହୁମତରେ ଭୋଟ ଦେବେ, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ କାମ କରିବ। ଦୀର୍ଘ ଦିନ ଶାସନ ଦାୟିତ୍ୱରେ ରହିଲା ପରେ ଏପର୍ଯ୍ୟନ୍ତ ଯଦି ସାଧାରଣ ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନାହିଁ, ବିକାଶର କଥା କ'ଣ ଆମେ ପ୍ରଶ୍ନ କରିବା? ଓଡ଼ିଶାବାସୀ ସେଇଥିପାଇଁ ଏଥର ମନସ୍ଥ କରିସାରିଲେଣି, ଏ ସରକାରକୁ ବଦଳେଇବେ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ପ୍ରତିଷ୍ଠା କରିବେ। ମୋର ସାନ ଭାଇ ଶ୍ରଦ୍ଧେୟ ବାଣୀ କଲ୍ୟାଣ ମହାନ୍ତି ଏଥର ଏଠାରୁ ବିଜୟୀ ହେବାକୁ ଯାଉଛନ୍ତି, ବାସୁଦେବପୁରବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ବିଜୟ ଆଶାରେ ଉତ୍ସାହିତ ବାସୁଦେବପୁରର ବିଜେପି କର୍ମୀ। ପ୍ରାୟ ପ୍ରତିଦିନ ଦଳରେ ଚାଲୁଛି ମିଶ୍ରଣ ପର୍ବ, ତା ସାଙ୍ଗକୁ ଗାଁ ଗାଁରେ ପଦଯାତ୍ରା, ରୋଡ୍ ଶୋ, ରାଲି ଓ ଜନସଭା। ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସାଙ୍ଗକୁ ଓଡ଼ିଶାରେ ବିଜେଡି ବିରୋଧରେ ଥିବା ଆଣ୍ଟି ଇନକମ୍ବେନ୍ସି ଏଥର ବିଜେପି ପାଇଁ ପଥ ପରିଷ୍କାର କରୁଥିବା କହୁଛନ୍ତି ବିଜେପି ନେତା ଓ କର୍ମୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓ ଦେଶରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ଦୃଢ଼ୋକ୍ତି କରୁଛନ୍ତି। ବର୍ତ୍ତମାନ ବାସୁଦେବପୁରର ଆମର ବିଜେପି ପ୍ରାର୍ଥୀ ହୋଇଥିବା ବାଣୀ କଲ୍ୟାଣ ମହାନ୍ତିଙ୍କର ଲୋକପ୍ରିୟତା ବଢ଼ୁଛି। ବିଜେଡ଼ି ଦଳ, କଂଗ୍ରେସ ଦଳ, ଦୁଇ ଜଣ ଯାକ ଦଳ ଦୁର୍ବଳ ହେଉଛନ୍ତି, ବିଜେପି ଦଳର ଶକ୍ତି ବଢ଼ୁଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଧାୟକ ଭାବେ ବିଧାନସଭା ଯିବେ। ଦେଶରେ ଯେଉଁ ମୋଦି ଯେଉଁ ଡିସିସନ୍ ଗୁଡ଼ା ସବୁ ନେଇଛନ୍ତି, ସେ ଡିସିସନ୍ ଆଗାମୀ 100 ବର୍ଷରେ ସେ ପୂରଣ ହୋଇପାରିଥାନ୍ତାନି, ଯେଉଁଟା ଲୋକମାନେ ସବୁ ବୁଝିସାରିଲେଣି ଯେ ମୋଦି କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ଦେଶ ପାଇଁ ଚିନ୍ତା କରୁଛନ୍ତି, ଆଉ ତାଙ୍କର ଫଳଟା ସମସ୍ତଙ୍କ ଉପରେ ପଡ଼ୁଛି, ଆଉ ତାଙ୍କର ଯେତିକି ପ୍ରତ୍ୟାଶୀ ସବୁ ଠିଆ ହେଉଛନ୍ତି ତାଙ୍କ ଉପରେ ବି ଡାଇରେକ୍ଟଲି ଏଇଟା ପଡ଼ୁଛି। ସମସ୍ତେ ଚାହୁଁଛନ୍ତି ମୋଦି ଆସନ୍ତୁ ବାସୁଦେବପୁର। ଏଥର ଆମେ ଚାହୁଁଛୁ ନିହାତି ପରିବର୍ତ୍ତନ ଆବଶ୍ୟକ, ଯେ କି ଯେଉଁ ଦଳ ଥିଲା ସେ ଦଳ ବର୍ତ୍ତମାନ ତ୍ୟାଗ କରି ନୂତନ ଦଳ ନିହାତି ଆବଶ୍ୟକ। ଆଉ ମାତ୍ର ଦିନ କେଇଟାର ପ୍ରଚାର, ତା ପୂର୍ବରୁ ସମର୍ଥନ ଜୁଟାଇବାକୁ ପୁରା ଦମ୍ ଲଗାଇଛନ୍ତି ସବୁ ରାଜନୈତିକ ଦଳ। ଦେଖିବାର କଥା ବାସୁଦେବପୁରରେ ଲୋକେ ପରିବର୍ତ୍ତନ କରୁଛନ୍ତି ନା ଦୀର୍ଘ 35 ବର୍ଷ ପରେ ବି ଗୋଟିଏ ପରିବାର ଉପରେ ପୁଣି ଆସ୍ଥା ପ୍ରକଟ କରୁଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।